नमस्कार अर्गस सुपरफास्ट मु कमलाकांत नजर पकाइबा वर्तमान रो किछि गुरुत्वपूर्ण खबर परे खोर्धा चिलिकार अघटन चिलिकारे फसिले हाथीपल खोर्धा जिला मानसिंहपुर चिलिका दल भितरे फसी रहिछंती हाथीपल दीर्घ समय धरी एही हाथीपल फसी रहिछंती वन विभाग एजाए हाथीपल निकटरे पहुंची पारिनै जहाकु नै स्थानीय अंचलरे असंतोष देखा दैछि। आज घोषणा हो पारे पंचायत निर्वाचन तारीख दिन 11:30 तारीख घोषणा करिपारंती राज्य निर्वाचन कमिशन राज्य निर्वाचन आयोग पक्ष सांबादिक सम्मेलन एने सूचना दिजिव फेब्रुवारी मासरे पांचटी पर्यायर हेबो निर्वाचन कोविड गाइडलाइन भी आसिब ता आधार हेबो निर्वाचन तेबे एथर मोट 91,916 वार्ड रे वार्ड मेंबर निर्वाचन हेबो 6,794 पंचायत सरपंच एवं समिति मेंबर पई वोट हेबो। आज होछि बलांगीर जिलार प्रसिद्ध सुलिया यात्रा प्रतिवर्ष परि चलित वर्ष मध्ये परंपरा अनुजाई एही यात्रा हेउछि सोमवार मध्ये रात्रि रे अस्त्र शस्त्र पूजा सह निसी पूजा समापन होइछि। आज पवित्र सुलिया यात्रा आदिवासी माने पारंपरिक अस्त्र शस्त्र धरी पंचवाद्य ढोल निशान बजाई एहार ताले ताले आदिवासी माने रीतिनीति अनुसार पीठ से पहुँचे प्रथमे पूजा परे पाटबेदी को पीठ से बळी नेबा परे कुकुडा को बळी दिया जाय थाए एवं खैरागुडा रे बडखाल एवं कुमुरियार सानखळा आज सुलिया पर्व पालन होछि। ब्रह्मपुर बोमामाड़ ब्रह्मपुर कामपल्ली रामनगर तृतीय लाइन ठारे बोमामाड़ होइथवा सूचना मिली बोमामाड़ कारण वर्तमान सुधा अस्पष्ट रही तबे घटनास्थल में स्थानीय लोक पहुंची घटना संपर्क में पुलिस को खबर देते बैद्यनाथपुर पुलिस घटनार तदंत जारी रखी। रायगढ़ गुणपुर पुलिस को सफलता कोविड कटकणा जांच करथा बेले सहर मध्ये जुआ अड्डार चढ़ाव कर पुलिस जुआ अड्डू नगद 22,540 टंका दुईटी मोबाइल जबत कर सहित पांच जन को गिरफ्त कर गुणपुर में बेआईन बाली चालाण कर एक ट्राक्टर और जगन्नाथपुर बेआईन मद कारबार उपर पुलिस चढ़ाव कर स्थानीय अंचल विभिन्न स्थान चढ़ाव करस्क मोटर व्हीकल जांच करचेतन करादे गोटे गैम्बलिंग केस आम डिटेक्शन करीछु गैम्बलिंग केस 22,540 टंका दुईटे मोबाइल एवं अन्यान्य सामग्री तथा पांच जन लोक आमे से केस रे अरेस्ट करीछु। गंजे बजे कार को जबत करने सहित दुईज महिला को गिरफ्त कर गजपति मोहना पुलिस नारिंगी छक निकट में पाट्रोलिंग करुवा बेले गोटे कार को अटकाई तलाशी नहीं से ही समय गाड़ी में गंजे थी जमापड़ा सब् गंजे आर उदयगिरी थाना सुंदर ढांग अंचल किणी ब्रह्मपुर चालाण कर सूचना मिली तेज जबत गंजीर आनुमानिक मूल्य 8,00,000 टंका हेबो। पुरी जिला डेलांगे तदंत कर समय पुलिस को आक्रमण उद्यम तीन जन को गिरफ्त कर कोर्ट चालाण कराई पुरी बासली साई थाना अधिकारी कुलमणि सेठी और पुलिस फोर्स एक एनडीपीएस मकदमार तदंत डेलांग थाना अंतर्गत अरसिल गांव को जाते से ही समय गांवर धर्मेन्द्र जितेन्द्र और लक्ष्मीधर पुलिस को आक्रमण उद्यम करने सहित तदंत में बाधा सृष्टि करते पिपिली एसडीपीओ देवदत्त पराल और डेलांग थाना अधिकारी अधिक फोर्स सहित घटनास्थल में पहुंची अभियुक्त को गिरफ्त कर कोर्ट चालाण कर। भद्रक भंडारी पोखरी ब्लॉक निर्गुंडी पंचायत में बीजेपी महामिश्रण पर्व अनुष्ठित अवसर में शताधिक बीजेडी और कांग्रेस कर्मी दल छाड़ी बीजेपी में जोगद उपस्थित वरिष्ठ नेता जोगद दल ने नुआ सदस्य को उत्साहित कर स्वागत कर स्पष्ट दिवालोक केन्द्र सरकार को अनुदान को हरिलुट कर जमिति ब्लैक ऑफिस रे परिणत होई भंडारी पोखर रो वीडियो एवं तांको सहकर्मी माने जे भली भाव रे बिजू जनता दल रो कर्मी भलिया काम करचंती ता प्रतिवाद रे भंडारी पोखरी अंचलवासी आज भारतीय जनता पार्टी को आगामी त्रिस्तरीय पंचायत निर्वाचन ने यशस्वी करिया पाई मन बळैचंती। आपण देखुथिबे आज शह शह संख्या रे कर्मी माने बीजेडी दल छाड़ी
କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେଡ଼ିର ପ୍ରକୃତ ପ୍ରକାରରେ ମୋ ଶରୀର ଥିଲା, କିନ୍ତୁ ମୋ ମନ ଆତ୍ମା ସେଠି ନଥିଲା, କିନ୍ତୁ ଗୋଟେ ବାଧ୍ୟବାଧ୍ୟତାର ମୁଁ ଥିଲି, କିନ୍ତୁ ମୋତେ ସେଠି ଭଲ ଲାଗୁନଥିଲା। ଇଏ ନୀତି ଆଦର୍ଶ ଯେଉଁ ଆମ ଦଳରେ ଥିଲା, ମୁଁ ଯେଉଁ ଥିଲି ସେଠି ସେ ଜିନିଷ ମୁଁ ଦେଖିବାକୁ ପାଇଲି। ଆମ ସହିତ ତ ଥିଲେ, ଆର ଇଲେକ୍ସନ୍ ଥିଲେ 700-800 ଭୋଟ ଆମ ସାଙ୍ଗରେ ଥିଲେ, ସମସ୍ତେ ଆସୁଛନ୍ତି। ବହୁତ ଖୁସି, ମୁଁ ବହୁତ ଆତ୍ମହରା ହେଇଯାଇଛି। କୃଷି ବିଭାଗର ଆତ୍ମା କାର୍ଯ୍ୟାଳୟ ପକ୍ଷରୁ ଖଲିକୋଟ ବ୍ଲକର 5 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଡ୍ ମନି ରିଭଲଭିଂ ଫଣ୍ଡ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଗୋଷ୍ଠୀଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହି ସ୍ୱଳ୍ପ ଅର୍ଥରାଶିକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ରୋଜଗାର ବୃଦ୍ଧି ନିମନ୍ତେ ପ୍ରାଥମିକ ସ୍ତରରେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଦାନ କରାଯାଇଥିବା ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ, ବିଏଓ ପ୍ରସନ୍ନ କୁମାର ମିଶ୍ର, ସିଡିପିଓ ଶୁଭଶ୍ରୀ ପାତ୍ର ଏବଂ ଶକ୍ତି ଦୀପିକା ସେଠୀ, ବ୍ଲକ ଚେୟାରମ୍ୟାନ ପ୍ରତିନିଧି ରତ୍ନାକର ସାହୁ ଏବଂ ଅନ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଗଜଲ ସନ୍ଧ୍ୟା ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷକୁ ମିଶାଇ 5ମ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ବର୍ଷଗୁଡ଼ିକରେ ଅନେକ ସ୍ଥାନରୁ ଗାୟକ ଏବଂ ଶ୍ରୋତାମାନେ ଆସିଥାନ୍ତି, ମାତ୍ର ଚଳିତ ବର୍ଷ କୋଭିଡ୍ କାରଣରୁ କମ୍ ଲୋକଙ୍କୁ ନେଇ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିରେ 8 ସଙ୍ଗୀତ ପରିବେଷଣ କରାଯାଇଛି ଏବଂ ସବୁଗୁଡ଼ିକରେ ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଛନ୍ତି। ଯୁବପିଢ଼ିକୁ ଓଡ଼ିଆ ସଙ୍ଗୀତ ପ୍ରତି ସେମାନଙ୍କ ରୁଚି ବଢ଼ାଇବା ନିମନ୍ତେ ଏହା ଆୟୋଜନ କରାଯାଉଛି ବୋଲି ଆୟୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି। ପବନରେ ଉଡ଼ିଲା ବୋଲେରୋ। ରାଉରକେଲା ବନ୍ଧମୁଣ୍ଡା ଥାନା ଶୀତଲନଗର ନିକଟରେ ଭୟଙ୍କର ଦୁର୍ଘଟଣା। ଯଦିଓ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଉରକେଲାରୁ ବିଶ୍ରା ଅଭିମୁଖେ ଯାଉଥିବା ଏକ ବୋଲେରୋ ହଠାତ୍ ଭାରସାମ୍ୟ ହରାଇ ଏକ ଇଲେକ୍ଟ୍ରିକ୍ ପୋଲ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିଟି ପୋଲକୁ ଭାଙ୍ଗି ରାସ୍ତା କଡ଼ରେ ଏକ ନାଳରେ ପଡ଼ିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଡ୍ରାଇଭରଙ୍କର କୌଣସି କ୍ଷତି ହୋଇନଥିଲା। ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ସିଡି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଡିଏ ମର୍କତନଗର ଅଞ୍ଚଳରେ ଅପରିଷ୍କାର ହୋଇପଡ଼ିଥିବା ପେଟନାଳ କାର୍ଯ୍ୟ ଶୀଘ୍ର କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ପେଟନାଳ ସହ ସିଡିଏ ସେକ୍ଟର 6-10 ଜଡ଼ିତ ଏବଂ ଏହି ଅପରିଷ୍କାର ହୋଇଥିବାରୁ ଡେଙ୍ଗୁ ମଶା ଜଳବନ୍ଦୀ ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାଖାପାଖି 85,000 ଲୋକ। ଏହାର କାର୍ଯ୍ୟ ତୁରନ୍ତ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିବେଦନ ଏବଂ ମର୍କତନଗର ଅଞ୍ଚଳରେ ଥିବା ପେଟନାଳ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆବେଦନ କରିଥିଲେ ଏବଂ ଯେଉଁ ପୂର୍ବତନ କର୍ପୋରେଟରମାନେ ରହିଛନ୍ତି ତଥା ବିଜେପି ନେତା ଚିତ୍ତରଞ୍ଜନ ଦାସ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମାଜସେବୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା ସମସ୍ୟା ଜଣାଇବାକୁ ଯାଇଥିବା ସମାଜସେବୀ ଆକ୍ରୋଶର ଶିକାର। ମୟୂରଭଞ୍ଜ ଶରତ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ମନ୍ତ୍ରୀ ସୁଦା ମାରଣ୍ଡିଙ୍କୁ ସମସ୍ୟା ଜଣାଇବାକୁ ଚାହିଁଥିଲେ ଶରତ ଅଞ୍ଚଳର ସମାଜସେବୀ ଜୟଦେଶ ମୁର୍ମୁ। ହେଲେ ମନ୍ତ୍ରୀଙ୍କ ଲୋକ ସମାଜସେବୀଙ୍କୁ ଦେଖା ନ କରାଇଦେବାରୁ ସେ ମନ୍ତ୍ରୀଙ୍କ ଗାଡ଼ି ସମ୍ମୁଖକୁ ଆସି କଳା ପତାକା ଦେଖାଇଥିଲେ, ଏହା ସହ ନାରାବାଜି ମଧ୍ୟ କରିଥିଲେ, ଯାହାକୁ ପ୍ରତିବାଦ କରିଛନ୍ତି ଜଗଦୀଶ। ମୁଁ ଯେଦିନ 6 ଦିନ ସୁଦାମ ମାରଣ୍ଡିଙ୍କୁ ଶରତର ସମସ୍ୟା କହିବା ପାଇଁ ଚାହୁଁଥିଲି ଏବଂ ଶରତର ଯେତିକି ସମସ୍ୟା ମୁଁ କାଗଜରେ ଲେଖିଥିଲି, କିନ୍ତୁ ସୁଦାମ ମାରଣ୍ଡି ମହୋଦୟ, ମନ୍ତ୍ରୀ ମହୋଦୟ, ଆଦିବାସୀ ମନ୍ତ୍ରୀ, ମୁଁ ବି ଜଣେ ଗ୍ରାମ ମୁଖିଆ ଆଜ୍ଞା, ସେଦିନ ଚାହିଁବାକୁ ମୁଁ ତାକୁ କହିବାକୁ ଚାହୁଁଥିଲି, କିନ୍ତୁ ମୋ କଥା ନ ଶୁଣିକି ସୁଦାମ ମାରଣ୍ଡିର ଗୁଣ୍ଡା, ସୁଦାମ ମାରଣ୍ଡିର ଫୋର୍ସ ମୋତେ ସେଦିନ ଗୁଇଁଠା ମାରିଥିଲେ ଏବଂ ମୋତେ ପିଟିଥିଲେ ମଧ୍ୟ, ଏବଂ ମୋତେ ବନ୍ଧୁକରେ କାନ ମୁଣ୍ଡରେ ମୋତେ ପିଟିଥିଲେ। ଆଜି ମୁଁ ସେ ପ୍ରତିବାଦରେ ଆଦିବାସୀ ମୁଁ ଆଦିବାସୀ ଗ୍ରାମ ମୁଖିଆ ହିସାବରେ ଏବଂ ସମାଜସେବୀ ହିସାବରେ ମୁଁ ଧାରଣାରେ ବସିଛି ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ଧରି ଏ ଶରତ ବଜାର ଧାରଣାରେ ବସିଛି। ଆମେ ବସିଥିଲେ ଏଇ ଜଗଦୀଶ ବାବୁ ଆମେ ଆସିଥିଲେ ସୁଦାମ ମାରଣ୍ଡି ଆସିଥିଲେ ଆମର ଦରଖାସ୍ତ ଦେଇତେ, ତାପରେ ସେମାନେ କ'ଣ ପାଇଁ ଦରଖାସ୍ତ ଦେଇ ଏଇଟା ଆମର ବ୍ଲକ ପାଇଁ, ବ୍ଲକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଆମର ସବୁକିଛି ମାନେ ଆମର ରାସ୍ତା ନାହିଁ ସେଇଟା ପାଇଁ ଦରଖାସ୍ତ ଦେଇତେ ଆସୁଥିଲେ। ତାପରେ ସୁଦାମ ମାରଣ୍ଡି ଫୋର୍ସ ପଠାଇକି ସେମାନଙ୍କୁ ଜଗଦୀଶ ବାବୁକୁ ମାଡ଼ ମାରିଦେଲେ। ଆମର ଜଗଦୀଶ ମୁର୍ମୁ ଗୋଟେ ଆପ୍ଲିକେସନ୍ ଲେଖି ଆମର ସୁଦାମ ଭାଇ ସୁଦାମ ମାରଣ୍ଡିଙ୍କୁ ଦେବେ ବୋଲି, ମନ୍ତ୍ରୀ ସୁଦାମ ମାରଣ୍ଡିଙ୍କୁ ଦେବେ ବୋଲି, କିନ୍ତୁ ସୁଦାମ ମାରଣ୍ଡି ତାକୁ ଗ୍ରହଣ ନ କରିକି
ସୁଦାମ ମାର୍ଡ଼ିଙ୍କର ଗୁଣ୍ଡା ମାନେ ତାକୁ ଗଇଁଠା ମାଡ଼ ମାରିଥିଲେ, ତାର ପ୍ରତିବାଦରେ ଆମେ ଏଠି ବସୁ। କାମ ଦେଲାନି ଦୁଇ ଦୁଇ ଅଧିକାର ପଦଯାତ୍ରା। ଏବେ ସେମାନଙ୍କ ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ଓଡ଼ିଶା ରାଜ୍ୟ ବେସରକାରୀ ସଂଘର କର୍ମକର୍ତ୍ତା। ପୂର୍ବରୁ ବିଭାଗୀୟ ମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପରେ ସେମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁଭଳି ଅନ୍ୟମାନଙ୍କ ଦାବି ପୂରଣ କରିଛନ୍ତି ସେହିପରି ସେମାନଙ୍କ ଦାବି ପୂରଣ କରିବାକୁ ସଂଘ ଦାବି କରିଛି। ଏହାସହ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ଏଭଳି ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଅବସ୍ଥାରୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଅଧ ଡଜନ ଶିକ୍ଷାମନ୍ତ୍ରୀ, ଅଧ ଡଜନ ଶିକ୍ଷା ସଚିବ ସମସ୍ତଙ୍କ ଠାରେ ଗୁହାରି କରି କରି ମଧ୍ୟ ଆମେ ଆଜି ନୟାନ୍ତ। କିନ୍ତୁ ଯେକୌଣସି ଫୋରମରେ ଯାଇ ଯେମିତି ପ୍ରକାରେ ଆନ୍ଦୋଳନିକ ଉପାୟରେ ମଧ୍ୟ ଗଲେ ମଧ୍ୟ ସରକାର ଆମର ଦାବି ଶୁଣୁନାହାନ୍ତି। ଆଜି ମଧ୍ୟ ଆମେ ମହାସମାବେଶ କରି ହଜାରରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ଆମେ ଏକତ୍ରିତ ହେଇଛୁ, କିନ୍ତୁ ସରକାର ଆମର ଡେଲିଗେସନକୁ ଡାକିବା ପାଇଁ ସମର୍ଥ୍ୟ ପ୍ରକାଶ କରିପାରିଲେ ନାହିଁ। ତେଣୁ ଜଣାପଡ଼ୁନି ସରକାର ଆମ ପ୍ରତି ମନୋଭାବ କ'ଣ ଅଛି। ଆମକୁ ଗତି ଶ୍ରମିକ କରି ରଖିବାକୁ ଚାହୁଁଛନ୍ତି ନା ଆମକୁ କର୍ମଚାରୀ ଭାବରେ ପଇସା ପତ୍ର ଦେଇକି ଆମକୁ ଥଇଥାନ କରିବାକୁ ଚାହୁଁଛନ୍ତି। ସରକାରୀ ମହାବିଦ୍ୟାଳୟରେ ବିଜେଡି ଦଲାଲଙ୍କର କାରନାମାର ପ୍ରତିବାଦ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମ ଲେଖା ବେଳେ ଅନିୟମିତତା ଅଭିଯୋଗ। ଏହାସହ ଭଦ୍ରକ ବିଜେଡି ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ହଇରାଣ କରିବା ବିରୋଧରେ ଭୁବନେଶ୍ୱରରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଚାରିଦିନ ପୂର୍ବରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ସାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବିଷୟ ହେଉଛି ଯେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭଳିଆ ମହାବିଦ୍ୟାଳୟରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଆଡ଼ମିସନ କରାଯାଇଛି, ପୁଣି କଟମ୍ ମାର୍କ ଠାରୁ କମ୍ ଥିବା ପିଲାମାନଙ୍କୁ ଆଡ଼ମିସନ କରାଯାଇଛି, ପୁଣି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଖାଇକି ସେମାନଙ୍କୁ ଆଡ଼ମିସନ କରାଯାଇଛି। ଯେତେବେଳେ ସେଇ ତଥ୍ୟ ସାମ୍ନାକୁ ଆସିଲା, ସେ ତଥ୍ୟରେ ଯେତେବେଳେ ସେମାନଙ୍କୁ ପଚରାଗଲା, ସେମାନେ ବିଜୁ ଛାତ୍ର ଜନତା ଦଳର ଯେଉଁ ଯୁଗ୍ମ ସମ୍ପାଦକ ଅଛନ୍ତି ତାଙ୍କ ନାଁ କହିଥିଲେ ଯେ ସେମାନେ ତାଙ୍କଠୁ 40,000 ଟଙ୍କା ନେଇ ସେହିଭଳି ଏକ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜରେ, ସରକାରୀ ମହାବିଦ୍ୟାଳୟରେ ନିଜେ ସରକାର ଯେହେତୁ ଅଛନ୍ତି ସେ ସେହିଭଳି ଏକ କାମ କରିଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ନିଜ ଦଳରେ ହେଇଥିଲେ ମଧ୍ୟ ତାଙ୍କୁ ନ ଛାଡ଼ି ପ୍ରକୃତ ଦୋଷୀଙ୍କୁ ତୁରନ୍ତ ତାଙ୍କୁ ଦଣ୍ଡ ଦିଆଯାଉ, ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଉପୁଜିଥିବା ବିବାଦକୁ ନେଇ ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ପଞ୍ଜାବ ସରକାର, ଏହାର ଦୃଢ଼ ନିନ୍ଦା କରିଛି ସୁବର୍ଣ୍ଣପୁର ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। ଏଣେ ବିଜେପି ଅନୁସୂଚିତ ମୋର୍ଚ୍ଚା ପକ୍ଷରୁ ବୀରମହାରାଜପୁର ଅନ୍ନପୂର୍ଣ୍ଣା ରେସିଡେନ୍ସି ପରିସରରେ ମୁହଁରେ କଳା କନା ଦେଇ ପ୍ରତିବାଦ କରାଯାଇଛି। ଅନୁସୂଚିତ ଜାତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶର ବାର୍ତ୍ତା ଦେଇଛନ୍ତି ଏହାକୁ ସହି ନ ପାରି କଂଗ୍ରେସ ଏଭଳି ହୀନ ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଭଳି ଭାବରେ କାମ କରୁଛନ୍ତି ତାକୁ ସହି ନ ପାରି ଈର୍ଷାନ୍ୱିତ ହୋଇକି କଂଗ୍ରେସ ସରକାର ପଞ୍ଜାବରେ ଗ୍ରସ୍ତ ସମୟରେ ଶହୀଦ ସ୍ତମ୍ଭ ଆମର ବିପ୍ଳବୀ ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଯିବା ଅବସରରେ ଯେଭଳି ଭାବରେ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ କଂଗ୍ରେସ ପଞ୍ଜାବ ନେତୃତ୍ୱାଧୀନ ମୁଖ୍ୟମନ୍ତ୍ରୀ ଚନ୍ନିଜୀ, ଏଇଟାକୁ ଆମେ ସୋନପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଦୃଢ଼ତାର ସହିତ ଭାରତୀୟ ଜନତା ପାର୍ଟି ସୋନପୁର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଦାବି କରୁଛୁ। ରାହୁଲ ଗାନ୍ଧୀ, କଂଗ୍ରେସର ସୋନିଆ ଗାନ୍ଧୀ, ଏମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ନିଜକୁ ସେମାନେ ଦୋଷୀ ସାବ୍ୟସ୍ତ କରନ୍ତୁ। ତିନି ଦିନର ରେଡ୍ ପରେ ପଶ୍ଚିମବଙ୍ଗର ଏସ୍ଟିଏଫ୍କୁ ବଡ଼ ସଫଳତା। ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳରୁ 65 କୋଟିର ହେରୋଇନ୍ ଜବତ ହୋଇଛି। 13 କେଜି ହେରୋଇନ୍ ସହ 20,10,000 ଟଙ୍କା ଜବତ କରିଛି ଏସ୍ଟିଏଫ୍। ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ରହିଥିବା ସୂଚନା ମିଳିଛି। ଏହାସହ ପଶ୍ଚିମବଙ୍ଗ ଓ ମଣିପୁର 2 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ କରିବାକୁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ଆଜ୍ଞାମାଳ। ପୁରୀ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥ କାଠ ଅମିନ ପ୍ରମୁଖ ଆଜ୍ଞାମାଳ ନେଇ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିବ ମହାପ୍ରଭୁଙ୍କ ଆଜ୍ଞାମାଳ। ଏହାପରେ ଗଣିଆର ମା
ବଡ଼ରାଓଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରଥ କାଠ ଅନୁକୂଳ କରାଯିବ। ନୟାଗଡ଼ ବନଖଣ୍ଡ ପକ୍ଷରୁ ଚଳିତ ବର୍ଷ ପାଇଁ ମୋଟ 865 ଖଣ୍ଡ ରଥ କାଠର ଆବଶ୍ୟକତା ରହିଛି। ତେବେ ଗତ ବର୍ଷର 80 ଖଣ୍ଡ ବଳକା କାଠ ଥିବାରୁ ଏ ବର୍ଷ ମୋଟ 785 ଖଣ୍ଡ କାଠ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯିବ। 765 ଲକ୍ ପାଇଁକି ସେମାନେ ରିକ୍ୱିଜିସନ୍ ଦେଇଛନ୍ତି, କାରଣ ତାଙ୍କ ପାଖରେ ଟୋଟାଲ 80 ପୁରୁଣା ଗତ ବର୍ଷର କାଠ ରହିଯାଇଛି। ତ ଆମେ 765 କାଠ ପାଇଁକି ଆମ ଡିଭିଜନ୍ ପ୍ଲସ୍ ବୌଦ୍ଧ ଦୁଇଟା ଡିଭିଜନ୍ ଆମେ ସପ୍ଲାଏ କରିବୁ। ଆଜି ସେମାନେ ଆସି ସନ୍ଧ୍ୟା ଭିତରେ ପହଞ୍ଚନ୍ତି ଏବଂ ଆଗାମାଳ ରିସିଭ୍ ହୋଇସାରିଛି। ତ କାଲି 10-11 ଭିତରେ ଠାକୁରାଣୀଙ୍କ ପାଖରେ ପୂଜା କରାଗଲା ପରେ ତାପରେ ଫିଲ୍ଡରୁ ସିଲେକ୍ସନ୍ ହେରିକା ସବୁ ଆରମ୍ଭ କରାଯିବ। ଅଲରେଡ଼ି କିଛି ଗଛ ସିଲେକ୍ଟ ହୋଇସାରିଛି, ବଟ୍ ରୀତି ଅନୁସାରେ କାଲିଠାରୁ ହିଁ କରାଯିବ। ବିଏସ୍ଏଫ୍ ଯବାନଙ୍କ ପରଲୋକ କଟକ ସଦର 42 ମୌଜା କୁଳ କଳପଡ଼ା ଗାଁର ଯବାନ ଜ୍ୟୋତିରଞ୍ଜନ ପରିଡ଼ାଙ୍କ 54 ବର୍ଷ ବୟସରେ ପରଲୋକ ଘଟିଛି। ରବିବାର ବିଳମ୍ବିତ ରାତିରେ କୁଳ କଳପଡ଼ାସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ୍ ପକ୍ଷରୁ ପୁରୀରେ ନିର୍ମାଣ ହେବ ପଞ୍ଚତାରକା ହୋଟେଲ। ଯଦି ଦେଖିବା ସିପ୍ ସରୁବାଲିରେ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟ ନାମରେ ହେବାକୁ ଥିବା ଏହି ହୋଟେଲରେ 160 କୋଟିର ପୁଞ୍ଜିନିବେଶ ହେବା ନେଇ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ୍ ମୋଡ଼ରେ ଏହାର ଶିଳାନ୍ୟାସ କରିଛନ୍ତି। ଭଲ ହୋଟେଲ ଅଛି, କିନ୍ତୁ 5-star ହୋଟେଲ ନଥିଲା, 5-star ହୋଟେଲର ଗୋଟେ କମି ଥିଲା। ତ ଆମେ ସେ ଇନିସିଏଟିଭ୍ଟାକୁ ନେଉଛୁ। 5-star ହୋଟେଲ ପୁରୀର ପ୍ରଥମ 5-star ହୋଟେଲ ହେବ। ଦ୍ୱିତୀୟରେ ଆପଣ ପଚାରିଲେ ଫ୍ୟାସିଲିଟିଜ୍ ହିସାବରେ 125 ରୁମ୍ ହେବ, ସୁଇଟ୍ସ ଯୋଗୁଁ ବଡ଼ ବଡ଼ ସାଇଜ୍ ରୁମ୍ ହେବ, ଯେଉଁଟା ଡାଇରେକ୍ଟଲି ସି ସୋର୍କୁ ସମୁଦ୍ରକୁ ଭ୍ୟୁ ପାଇବେ, ସବୁ ରୁମ୍ରୁ ସି ଭ୍ୟୁ ପାଇବେ। 13th ଫ୍ଲୋର୍ରେ ଗୋଟେ ସ୍କାଏ ଲଞ୍ଚ ବାର୍ ହେଉଛି, ଆଉ ସେଇଠି ଆଇ ଥିଙ୍କ୍ ଲୋକ ଦେ କ୍ୟାନ୍ ଭିଜୁଆଲାଇଜ୍ ୱେର୍ ଦି ସି ମିଟ୍ସ ଦି ସ୍କାଏ। ବଲାଙ୍ଗୀର ବାଦିପଡ଼ା ସଇଁତଳା ବ୍ରିଜ୍ ନିର୍ମାଣ ଦାବିରେ କୋଶଲ ସମନ୍ୱୟ ପକ୍ଷରୁ ଜଳ ସତ୍ୟାଗ୍ରହ ଏଥିରେ ସାମିଲ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ସଇଁତଳା ବାଦିପଡ଼ାରେ ଅଧପନ୍ତରିଆ ବ୍ରିଜ୍ର ନିର୍ମାଣ ଦାବି ନେଇ ଜଳ ସତ୍ୟାଗ୍ରହ ଆରମ୍ଭ ହୋଇଛି। ନିମାପଡ଼ା ପୋଲିସକୁ ବଡ଼ ସଫଳତା, ଚୋରା ଚାଲାଣ ବେଳେ 10 କେଜି 200 ଗ୍ରାମ ଗଞ୍ଜେଇ ସହ ନଗଦ 1,32,470 ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହାସହ ଜଣଙ୍କୁ ଗିରଫ କରାଯାଇଥିବା ନିମାପଡ଼ା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ନିମାପଡ଼ା ଥାନା ଅଧିକ ଜୈନବାଦ ଗାଁର କୁନା ସାହୁ ଦୀର୍ଘ ଦିନ ହେଲା ଗଞ୍ଜେଇ ବେପାର କରି ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ନିମାପଡ଼ା SDPO ଦେବାଶିଷ ମିଶ୍ରଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରି ତାକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଓବିସି ସଂରକ୍ଷଣ ଉଚ୍ଛେଦ ପ୍ରତ୍ୟାହାର ଦାବିରେ ବିଜେପିର ଦାବିପତ୍ର ପ୍ରଦାନ। ରାଜ୍ୟର ଓବିସି ଜନସଂଖ୍ୟା 54% ଥିବା ସତ୍ତ୍ୱେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ଲାଗି କୌଣସି ସଂରକ୍ଷଣ ରାଜ୍ୟ ସରକାର ରଖିନାହାନ୍ତି। ରାଜ୍ୟ ସରକାର ନେଇଥିବା ଓବିସି ସଂରକ୍ଷଣ ଉଚ୍ଛେଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ୍ଠାରେ ବିଜେପି ଘୁମୁସୁର ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମ ଥିଲା ଓବିସି ମୋର୍ଚ୍ଚା ତରଫରୁ, ଘୁମୁସର ଜିଲ୍ଲାର ଓବିସି ମୋର୍ଚ୍ଚା ତରଫରୁ ଆସ୍କା ବ୍ଲକର BDOଙ୍କୁ ଆମର ଦାବିପତ୍ର ଦେବୁ ଏବଂ ସିଏ ଜିଲ୍ଲାପାଳଙ୍କୁ ଦେଇ ସରକାରଙ୍କୁ ଆମର ଅଭିଯୋଗ ଜଣେଇବେ। ମୁଖ୍ୟ ପ୍ରସଙ୍ଗ ହେଲା ଆମର 2 କୋଟି ଅଧେ ଆମର ଓବିସି ଜନସଂଖ୍ୟା ଓଡ଼ିଶାରେ ଅଛନ୍ତି, କିନ୍ତୁ ତାକୁ ଉପେକ୍ଷା କରି ସରକାର ନିର୍ବାଚନକୁ ଯାଉଛନ୍ତି। ତେଣୁ ଆମେ ଆମର ସଂରକ୍ଷଣ ରକ୍ଷା କରାଯାଉ, ଆମକୁ ଦିଆଯାଉ ଏବଂ ତାପରେ ନିର୍ବାଚନ କରାଯାଉ। ରାଜ୍ୟର ପଛୁଆ ବର୍ଗ ଜନସଂଖ୍ୟା 54%ରୁ ଉର୍ଦ୍ଧ, ଯାହାକି ସଂଖ୍ୟାରେ 2,50,00,000 ପର୍ଯ୍ୟନ୍ତ ଆମର ଓଡ଼ିଶାରେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋର୍ଦ୍ଧା ଚିଲିକାର ଅଘଟଣ, ଚିଲିକାରେ ଫସିଛନ୍ତି ହାତୀପୋଲ। ଖୋର୍ଦ୍ଧା ଜିଲ୍ଲା ମାନସିଂପୁର ଚିଲିକା ଦଳ ଭିତରେ ଫସି ରହିଛନ୍ତି ହାତୀପୋଲ। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଛନ୍ତି, ଦୀର୍ଘ ସମୟ ଧରି ଏହି ହାତୀପୋଲ ଫସି ରହିଛନ୍ତି। ବନ ବିଭାଗ ଏଯାଏଁ ହାତୀପୋଲ ନିକଟରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଦଳରେ ଫସିଛନ୍ତି ହାତୀ। ଖୋର୍ଦ୍ଧା
ଦୃଶ୍ୟ। ଚିଲିକାରେ ଫସିଛନ୍ତି ହାତୀପଲ। ଖୋର୍ଦ୍ଧା ଜିଲ୍ଲା ମାନସିଂପୁର ଚିଲିକା ଦଳ ଭିତରେ ଏହି ହାତୀପଲ ଫସି ରହିଛନ୍ତି। ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଖୋର୍ଦ୍ଧା ଚିଲିକାର ଦୃଶ୍ୟ। ଖୋର୍ଦ୍ଧା ଚିଲିକାରେ ଅଘଟଣ ହୋଇଛି ଏବଂ ଚିଲିକାରେ ଫସିଛନ୍ତି ହାତୀପଲ। ଖୋର୍ଦ୍ଧା ଜିଲ୍ଲା ମାନସିଂପୁର ଚିଲିକା ଦଳ ଭିତରେ ଫସି ରହିଛନ୍ତି ହାତୀପଲ। ଅଧିକ ସୂଚନା ପାଇଁ କାହ୍ନୁ ବେହେରା ଆମ ପ୍ରତିନିଧି ଯୋଡ଼ି ସାରିଛନ୍ତି ଆମ ସହିତ। କାହ୍ନୁ, ଯଦି ଦେଖିବା ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କାହ୍ନୁ କ'ଣ ପାଇଁ ପହଞ୍ଚି ପାରିନାହିଁ ଏବଂ କ'ଣ ଲାଗୁଛି ଯେ କେତେ ସମୟ ଉଦ୍ଧାର ପରେ ଏହି ହାତୀପଲ ଯେଉଁ ଫସିଛନ୍ତି ସେମାନେ ବାହାରକୁ ଆସିପାରିବେ? ଯାହା ଆମେ ଦେଖାଉଥିଲୁ ଚିଲିକା ମଝିରେ 10-11 ଟିକିଆ ହାତୀପଲ ବର୍ତ୍ତମାନ ସୁଦ୍ଧା ଫସିକି ଅଛନ୍ତି, ଯାହାକି ଆମେ କହିପାରିବା ପୂର୍ବରୁ ମଧ୍ୟ ଆମେ ଦେଖିଥିବା ଧାନ ବିଲରେ ଧାନ ଖାଇବା ପାଇଁ ହାତୀମାନେ ଆସିଥାନ୍ତି, ଧାନ ଫସଲ ମଧ୍ୟ ନଷ୍ଟ କରିଥାନ୍ତି। କିନ୍ତୁ ଆଜି ଯାହା ଆମେ ନିଆରା ଦୃଶ୍ୟ ଦେଖୁଛୁ ଯେ ହାତୀପଲ ମାନେ ଆସିଛନ୍ତି ନିକଟସ୍ଥ ଗାଁକୁ ଧାନ ଫସଲ ଖାଇବାକୁ, କିନ୍ତୁ ସେଇ ଧାନ ଫସଲ ଖାଉ ଖାଉ ଆସିଛନ୍ତି ଚିଲିକାର ରାଜଦଳ ଖାଇବାକୁ। ସେଇ ରାଜଦଳ ଖାଇବାକୁ ଆସିକି ମଧ୍ୟ 11 ହାତୀପଲ ଫସିଛନ୍ତି ଚିଲିକାରେ, ଯାହାକୁ ନେଇକି ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ତମାମ ପ୍ରୟାସ ଜାରି ରଖିଛି କିନ୍ତୁ ହାତୀମାନଙ୍କୁ ଉଦ୍ଧାର କରିବାକୁ କିଭଳି ଭାବରେ ଡଙ୍ଗା ସାହାଯ୍ୟ ସେମାନେ ଘଡ଼ିବାକୁ ମଧ୍ୟ ଉଦ୍ୟମ ରଖିଛନ୍ତି କମଳାକାନ୍ତ। ବନ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚି ହାତୀମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି ନିଶ୍ଚିତ ଭାବରେ କମଳାକାନ୍ତ। ବନ ବିଭାଗର କର୍ମଚାରୀମାନେ ଡଙ୍ଗାରେ ଆସି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ଗଜରାଜକୁ ଆଉ ହାତୀମାନଙ୍କୁ ସେମାନଙ୍କ ପାଇଁ ପ୍ରୟାସ ଜାରି ରଖିଛି କମଳାକାନ୍ତ। ତ ପୂର୍ବରୁ ଯଦି ଦେଖିବା ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଥିଲା ନା, ଏଇଠାରେ ପ୍ରଥମ ଥର ଏଭଳି କିଛି ଘଟଣା ଦେଖିବା ପାଇଁ ମିଳୁଛି କାନ? ଦେଖିବା କମଳାକାନ୍ତ, ଆମେ ଯଦି କହିବା ଗତ ବର୍ଷ ଯେତେବେଳେ ପକ୍ଷୀ ଗଣନା ହେଇଥିଲା 2021 ମସିହାରେ ଯେତେବେଳେ ପକ୍ଷୀ ଗଣନା ହେଇଥିଲା ସେତେବେଳେ ଭୂଷଣପୁର ଇଲାକାରେ ମଧ୍ୟ ଏଇ 10-11 ହାତୀପଲ ମଧ୍ୟ ଫସିଥିଲେ ଏଇ ଦଳ ଖାଇବା ପାଇଁ ଆସିକି। କିନ୍ତୁ ଆଜି ମଧ୍ୟ ସେମ୍ ଦୃଶ୍ୟ ଆମେ ଦେଖୁଛୁ ଚିଲିକା ମାନସିଂପୁର ଅଞ୍ଚଳରେ ଯୋଉ ଚିଲିକା ରହିଛି କୂଳ ଚିଲିକା କୂଳରେ ଦଳ ଖାଇବାକୁ ଆସିକି 11 ହାତୀପଲ ଫସିଛନ୍ତି କମଳାକାନ୍ତ। ନିହାତି, ଯଦି ଦେଖିବା ଆପଣ ଯେମିତି କହୁଛନ୍ତି ସେଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ବନ ବିଭାଗ ପହଞ୍ଚିଛି ସତ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖୁଛୁ ଯେ ବନ ବିଭାଗ ଡେରିରେ ପହଞ୍ଚିଥାଏ ଏବଂ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେଇନଥାଏ, ସେଇଥିପାଇଁ ଡେରି ହୋଇଥାଏ। ତ ବର୍ତ୍ତମାନ କ'ଣ ଲାଗୁଛି ଯେ ଯେମିତି ଆପଣ କହୁଛନ୍ତି ଯେ ଘୋଡ଼ାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି, ବନ ବିଭାଗ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କ ସହିତ କିଛି ତାଙ୍କ ରିଆକ୍ସନ୍ ନେଇପାରିବେ କି ବର୍ତ୍ତମାନ ଯେଉଁମାନେ ସେଠି ଅଛନ୍ତି? ବର୍ତ୍ତମାନ ବରଂ କର୍ମଚାରୀ ଅନ୍ୟତ୍ର ଡଙ୍ଗାରେ ତାଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆମେ ଅନ୍ୟ ଗୋଟେ ଡଙ୍ଗାରେ ଆସିକି ସେଟା ଭିଜୁଆଲ ଦେଖାଉଛୁ, ଯାହା ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ। ବନ କର୍ମଚାରୀ ମାନେ ତାଙ୍କର ବାଟରେ ଅଲଗା ଡଙ୍ଗାରେ ଯାଇ ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ହାତୀକୁ ଘୋଡ଼ାଇ ଯାଇପାରିବ କମଳାକାନ୍ତ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଦେଖୁଥିଲେ ଏକ୍ସକ୍ଲୁସିଭ ଚିତ୍ର ଖୋର୍ଦ୍ଧା ଚିଲିକାରେ ଅଘଟଣ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ହାତୀମାନେ କିଭଳି ଫସି ରହିଛନ୍ତି ଦଳରେ। ଖୋର୍ଦ୍ଧା ମାନସିଂପୁର ଚିଲିକା ଦଳ ଭିତରେ ଏ ହାତୀପଲମାନେ ଫସି ରହିଛନ୍ତି ଦୀର୍ଘ ସମୟ ଧରି, ଏମାନେ ଏଇଠାରେ ଫସି ରହିଛନ୍ତି। ବନ ବିଭାଗ ବର୍ତ୍ତମାନ ପହଞ୍ଚି ସାରିଛି ଘଟଣାସ୍ଥଳରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ହାତୀପଲକୁ ଉଦ୍ଧାର କରିବାରେ ସଫଳ ହୋଇନାହାନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଆଶା କରିବା ଖୁବ୍ ଶୀଘ୍ର ବନ ବିଭାଗ ଏ କାମରେ ସଫଳ ହେବ ଏବଂ ହାତୀମାନେ ଖୁବ୍ ଶୀଘ୍ର ଉଦ୍ଧାର ହେବେ। ତ ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର କିଭଳି ଭାବରେ ହାତୀପଲ ବର୍ତ୍ତମାନ ବି ସେଠାରେ ଫସିକି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ମଧ୍ୟ ଭିତରକୁ ଯାଇଥିବା ସୂଚନା ଆସୁଛି। ତେବେ ଅର୍ଗସ ସୁପରଫାଷ୍ଟ ସମସ୍ୟା ମୋତେ ବିଦାୟ ଦିଅନ୍ତୁ, ନମସ୍କାର।